ଜୟ ଜଗନ୍ନାଥ ଦୋସ୍ତ। ଆଜି ଆମେ ଆକ୍ଚୁଆଲି ନାଲକୋରେ ଜଣେ ସିଆଇଏସ୍ଏଫ୍ କଷ୍ଟମର ମୋର ଥିଲେ। ତାଙ୍କ ଘରକୁ ଯାଇଥିଲେ। ତାଙ୍କର ଏଇଟା ଟ୍ୟାପ୍ ପ୍ରୋବ୍ଲେମ୍ ଥିଲା। ସେ ଏମିତି ଗୋଟେ ଯୁଗାଡ଼ୁ ବାଲା ଟ୍ୟାପ୍ ଲଗେଇଥିଲେ। କାମ ଚଳୁଥିଲା ତାଙ୍କର, କିନ୍ତୁ ପାଣି ଲିକେଜ୍ ଅଧିକା ହେବାରୁ ସେ ମୋତେ ଫୋନ୍ କଲେ, ଆଉ ତାଙ୍କୁ ଯାଇକି ଆମେ ଲଗେଇଲୁ, ଟ୍ୟାପ୍ ଲଗେଇଲୁ। ଟ୍ୟାପ୍ ଲଗେଇଲା ପରେ ତାଙ୍କ ମେସିନ୍ରେ କିଛି ପ୍ରୋବ୍ଲେମ୍ ଥିଲା। ଆପଣ ଏସ୍ବି ତାଙ୍କୁ ପାଣି ଛାଡ଼ୁନଥିଲା, ମାନେ ଟୋଟାଲ୍ ମେସିନ୍ ପାଣି ଚାଲୁନଥିଲା। ତ ତାଙ୍କୁ ମୁଁ କହିଲି ଏସ୍ବି ଖରାପ ଅଛି। ଆମେ ଗୋଟେ ଭଲ କ୍ୱାଲିଟିର ଏସ୍ବି ଲଗେଇଲୁ। ଦେଖିବେ, ମାନେ ଏସ୍ଏଲ୍ଏସ୍ ଭଲ କମ୍ପାନୀର ଏସ୍ବି ଲଗେଇଲା ପରେ ତାଙ୍କର ପାଣି ଠିକ୍ ଠାକ୍ ଚାଲିଲା। TDS ବି 35-40 ଅଛି। ତ ଯଦି କାହାର ବି କୌଣସି ପ୍ରକାର ପ୍ରୋବ୍ଲେମ୍ ଆକ୍ୱାଗାର୍ଡ଼ ରିଲେଟେଡ୍ ମିଳେ, ତ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆମେ ଆପଣଙ୍କୁ ପୁରା ଲୋ ବଜେଟ୍ରେ ସହାୟତା କରିବୁ। ଧନ୍ୟବାଦ।